ପଡ଼ ତୁମେ ମୋ ପ୍ରତି ନିଶ୍ୱାସରେ, ନିଶ୍ୱାସ ନ ନେବି କିପରି? ମରିପାରିବିନି ସାଥୀ ତୁମକୁ ନ କହି, ଇଚ୍ଛା ଏବେ ଯିବାକୁ ମୋ ଫେରି। ରହିପାରୁନି ମୁଁ ଏତେ ଦୂରେ ଆଜି, ଲାଗେ ମୁକ କାଠର କଣ୍ଢେଇ। ଭାଙ୍ଗିଯିବି କାଳେ ଲାଗେ ଡର ମତେ, ଏଠି ଖାଲି ବିରହର ଛାଇ। ଆଜି ପୁଣି ଝୁଣ୍ଟି ପଡ଼େ ଚଲା ବାଟରେ ମୁଁ, ଚାଲୁ ଚାଲୁ ଏକୁଟିଆ। ଦେଇଦେଲ ସିନା ଠିକଣା ଜୀବନର, ଜାଳେ ଏବେ ବିରହର ନିଆଁ। ଖସିଯାଏ ପାଦ କେତେ ଆଞ୍ଚୁଡ଼ାର ଦାଗ, ହାତ ଧରିବାକୁ ନାହଁ ତମେ। ଦୂରେ ଅଛ ବୋଲି ଏତେ ନୀରବ କାହିଁକି, ଲାଗେ ମୋ ଆୟୁଷ କମେ। ଦୂରେ ସିନା ଅଛି ହେଲେ ମୁଁ ଝୁରୁଛି, ପରଶ ତୁମ ମମତାର। ଝୁରି ଝୁରି ଲାଗେ ଭାଙ୍ଗିଯିବ ସବୁ, ଅସଜଡ଼ା ସ୍ମୃତି ମୋ ହୃଦୟରେ। ଫେରି ଯିବାକୁ ମୋ ଇଚ୍ଛା ଏବେ ସାଥୀ, ଆଜି ପାରୁନି ମୁଁ ରହି ଦୂରେ। ଇଚ୍ଛା ନ କଲେ ବି ମନେ ତ ପଡ଼ୁଛ, ମନେ ପଡ଼ ପ୍ରତି ନିଶ୍ୱାସରେ।